କବିତାର ଶୀର୍ଷକ ଶ୍ରାବଣ। ବଢ଼ାଇ ଦିଅନ୍ତ ଯଦି ହାତ ତୁମ ଆଙ୍କିଦନ୍ତି ଚୁମ୍ବନ କେଇଟା। ବଢ଼ାଇ ଦିଅନ୍ତ ଯଦି ହାତ ତୁମ ଆଙ୍କିଦନ୍ତି ଚୁମ୍ବନ କେଇଟା। କେଇଟା ରାତିର କଥା କହନ୍ତି ମୁଁ ତୁମ କାନେ କାନେ। ଅସରା ମେଘର ଛୁଆଁ ଲାଗେ ଆଜି ଭାରି ମିଠା ମିଠା। ସେ ମିଠା ମଧୁରର ସେ ଭିଜିଥିଲେ ଆମେ ପରା ଦିନେ। ବଢ଼ାଇ ଦିଅନ୍ତ ଯଦି ହାତ ତୁମ ଆଙ୍କିଦିଅନ୍ତି ଚୁମ୍ବନ କେଇଟା। କେଇଟା ରାତିର କଥା କହନ୍ତି ମୁଁ ତୁମ କାନେ କାନେ। ଅସରା ମେଘର ଛୁଆଁ ଲାଗେ ଆଜି ଭାରି ମିଠା ମିଠା। ସେ ମିଠା ମଧୁର ହରଷେ ଭିଜିଥିଲେ ଆମେ ପରା ଦିନେ। ଝିପି ଝିପି ବରଷାରେ ଝାଉଁବଣ କଅଁଳ ଓଠରୁ। ଝିପି ଝିପି ବରଷାରେ ଝାଉଁବଣ କଅଁଳ ଓଠରୁ। ଝରିଥିଲା କେତେ ଚୁମା ମିଳେନି ତା ହିସାବ ନିକାଶ। ଝିପି ଝିପି ବରଷାରେ ଝାଉଁବଣ କଅଁଳ ଓଠରୁ। ଝରିଥିଲା କେତେ ଚୁମା ମିଳୁନି ତା ହିସାବ ନିକାଶ। ଆଜି ଏ ବରଷା ମୋତେ ଜାଳିବାର ସମୟ ଉତାରୁ। ତମେ ବୋଧେ ଆସି ସେଇ ନିଆଁକୁ ମୋ କରିଦେବ ଶେଷ। ହେ ଶ୍ରାବଣ ଫେରିବାର ଅଛି ଯଦି ଫେରିଯା ସଅଳ ସଅଳ। ହେ ଶ୍ରାବଣ ଫେରିବାର ଅଛି ଯଦି ଫେରିଯା ସଅଳ ସଅଳ। ମୁଁ ଏଠି ବନ୍ଧନୀ ମଧ୍ୟେ ପିଉଥାଏ ନିଆଁର ଜହର। ଆତ୍ମଇ ନିର୍ବାଚିତ ଯଦିଓ ମୁଁ ଡହଳ ବିକଳ। ତାଠାରୁ ଖର ଓ ପ୍ରଖର। ତାଠାରୁ ଖର ଓ ପ୍ରଖର। ଆଜି ମୋର ଲୁହ ଧାର ଧାର। ଯଦି ଏ ଶ୍ରାବଣ ପରି ତୁମେ ପୁଣି ଯାଇ ଆସିଯିବ। ଯଦି ଏ ଶ୍ରାବଣ ପରି ତୁମେ ପୁଣି ଯାଇ ଆସିଯିବ। ତାହେଲେ ମୁଁ ପରାଧୀନ। ତାହେଲେ ମୁଁ ପରାଧୀନ ତମେ ତାର ଦରଦୀ ସାହାବ। ତମେ ତାର ଦରଦୀ ସାହାବ।